ଅର୍ଣ୍ଣବ ଗୋସ୍ୱାମୀ ଭାରତୀୟ ନ୍ୟୁଜ୍ ଚ୍ୟାନେଲର ଏକ ଜଣାଶୁଣା ଚେହେରା। ଡିବେଟ୍ କରିବାର କଳା ତାଙ୍କୁ ପରିଚିତ କରାଇଛି ଘରେ ଘରେ। ଟୁ the point କଥା, ପ୍ରଶ୍ନ ପଚାରିବାର ଶୈଳୀ, ଢେର ଆତ୍ମବିଶ୍ୱାସରେ ଭରା ଆଟିଟ୍ୟୁଡ୍ ତାଙ୍କ ପାଇଁ ସୃଷ୍ଟି କରିଛି କୋଟି କୋଟି ସଂଖ୍ୟାରେ ଫ୍ୟାନ୍। ତଦନ୍ତ ପୂର୍ବରୁ ହିଁ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାର ଅନେକ ରହସ୍ୟକୁ ସେ ସାମ୍ନାକୁ ଆଣି ଏବେ ଚର୍ଚ୍ଚାରେ। ଏସିଆର ନମ୍ବର ୱାନ୍ ନ୍ୟୁଜ୍ ଆଙ୍କର ଭାବେ ସମ୍ମାନିତ ହୋଇସାରିଥିବା ଏହି ଯୁବ ଜର୍ଣ୍ଣାଲିଷ୍ଟଙ୍କ ବିଷୟରେ ଆଜି ଆମେ ବିସ୍ତୃତ ଭାବେ ଜାଣିବା। ଏଥିପାଇଁ ଭିଡିଓଟିକୁ ପୁରା ଦେଖନ୍ତୁ। ବଡ଼ ବଡ଼ ହସ୍ତିଙ୍କୁ ପ୍ରଶ୍ନ ବାଣ କରି ଘାଇଲା କରିଥିବା ଡିବେଟର ଅର୍ଣ୍ଣବଙ୍କ ଜନ୍ମ 1973 ଅକ୍ଟୋବର 9ରେ। ଆସାମର ଗୌହାଟୀରେ ଏକ ବ୍ରାହ୍ମଣ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିତା ମନୋରଞ୍ଜନ ଗୋସ୍ୱାମୀ ଜଣେ ରିଟାୟାର୍ଡ ଆର୍ମି ଅଫିସର। ଜଣେ ଲେଖିକା ଭାବେ ପରିଚିତା ତାଙ୍କ ମା ସୁପ୍ରଭା ଗୋସ୍ୱାମୀ। ବାପା ମନୋରଞ୍ଜନ ବିଜେପିର ଜଣେ ସଦସ୍ୟ ମଧ୍ୟ ରହିଥିଲେ। 1998ରେ ବିଜେପି ଟିକେଟରୁ ସେ ଲୋକସଭା ନିର୍ବାଚନ ଲଢ଼ିଥିଲେ। ଜେଜେ ରଜନୀକାନ୍ତ ଗୋସ୍ୱାମୀ ଜଣେ ଓକିଲ ସହ କଂଗ୍ରେସ ଲିଡର ମଧ୍ୟ ରହିଥିଲେ। ଦେଖିବାକୁ ଗଲେ ତାଙ୍କ ପୁରା ପରିବାର ରାଜନୀତିର ଅଂଶୀଦାର, ଯାହାର ପ୍ରଭାବ ଅର୍ଣ୍ଣବଙ୍କ ଉପରେ ପଡ଼ିଥିବା କୁହାଯାଏ। ପିଲାବେଳୁ ହିଁ ଭିନ୍ନ ଭିନ୍ନ ଲୋକଙ୍କ ସହ ମିଶିବା, ବିଭିନ୍ନ ସହରରେ ପାଠ ପଢ଼ିବା ତାଙ୍କୁ ଅନେକ ଜିନିଷ ଜାଣିବାରେ ଏବଂ କଥା କହିବାରେ ଧୁରନ୍ଧର କରାଇ ପାରିଥିଲା। ହିନ୍ଦୁ କଲେଜରେ ସୋସିଓଲୋଜିରେ ଅର୍ଣ୍ଣବ ହାସଲ କରିଥିଲେ ସ୍ନାତକ ଡିଗ୍ରୀ। ପରେ ଅକ୍ସଫୋର୍ଡ ୟୁନିଭର୍ସିଟିର ସେଣ୍ଟ ଆଣ୍ଟୋନି ସ୍କୁଲରେ ସୋସିଆଲ ଆନ୍ଥ୍ରୋପୋଲୋଜିରେ ସେ ସ୍ନାତକୋତ୍ତର ହାସଲ କରିଥିଲେ। ସବୁ ଜିନିଷକୁ ଭଲ ଭାବେ ଦେଖିବା, ବୁଝିବା, ଜାଣିବା ପାଇଁ ସେ ପିଲାବେଳୁ ହିଁ ଉତ୍ସୁକ ଥିଲେ, ଯାହା ଭିନ୍ନ ଭିନ୍ନ ପରିବେଶରେ ରହିବା ଦ୍ୱାରା ତାଙ୍କ ପାଇଁ ସହଜ ହୋଇଯାଇଥିଲା। କୋଲକାତାରେ ଦ ଟେଲିଗ୍ରାଫ ନ୍ୟୁଜ୍ ପେପରରୁ ଆରମ୍ଭ ହୋଇଥିଲା ତାଙ୍କ କ୍ୟାରିୟର। କିନ୍ତୁ ସେଠାରେ ସେ ବେଶୀ ସମୟ ତିଷ୍ଠି ନଥିଲେ। 1995ରେ ଖବରକାଗଜ ଛାଡ଼ି ସେ ଟିଭିରେ କାମ କରିବାକୁ ଆଗ୍ରହୀ ହୋଇଥିଲେ। ପରେ ସେ ଡିଡି ମେଟ୍ରୋରେ କାମ କରିବାର ଅଭିଜ୍ଞତା ତାଙ୍କ କ୍ୟାରିୟରରେ ଯୋଡ଼ିଥିଲେ। ଏନ୍ଡିଟିଭିରେ ତାଙ୍କୁ ଆଙ୍କର ଭାବେ କାମ କରିବାର ସୁଯୋଗ ମିଳିଥିଲା। ଏହି ଚ୍ୟାନେଲରେ ତାଙ୍କୁ ମିଳିଥିଲା କଣ୍ଟେଣ୍ଟ ଏଡିଟୋରିଆଲ ଦାୟିତ୍ୱ। ସେ ଜଣେ ଭଲ ରାଇଟର ମଧ୍ୟ, ତେଣୁ ସ୍କ୍ରିପ୍ଟକୁ ସବୁଠାରୁ ଭଲ କରିବାକୁ ସେ ପ୍ରାଥମିକତା ଦିଅନ୍ତି। ସାମ୍ବାଦିକତାରେ ଧୀରେ ଧୀରେ ସେ ବହୁ ଅଭିଜ୍ଞ ପତ୍ରକାରଙ୍କୁ ପଛରେ ପକାଇବାରେ ଲାଗିଲେ। ନ୍ୟୁଜ୍ ନାଇଟ୍ ନାମରେ ସେ ଏକ ପ୍ରୋଗ୍ରାମ ହୋଷ୍ଟ କରିଥିଲେ। ଡିବେଟିଂ ଷ୍ଟାଇଲ, ବିନା ସ୍କ୍ରିପ୍ଟରେ ଗମ୍ଭୀର ଆତ୍ମବିଶ୍ୱାସରେ ଶୋ ହୋଷ୍ଟ କରିବାର କଳା ତାଙ୍କୁ 2004ରେ ଆଣିଦେଇଥିଲା Best News Anchor of Asia award। NDTV ପରେ ତାଙ୍କୁ ଟାଇମ୍ସ ନାଓରେ କାମ କରିବାର ସୁଯୋଗ ମିଳିଲା। ସେଠାରେ ସେ ଏଡିଟର ଇନ୍ ଚିଫ୍ ଏବଂ ନ୍ୟୁଜ୍ ଆଙ୍କର ଦାୟିତ୍ୱ ତୁଲାଉଥିଲେ। ସେଇଠାରୁ ହିଁ ତାଙ୍କ ଜୀବନ ବଦଳିବାର ଥିଲା। ଟାଇମ୍ସ ନାଓରୁ ଗତି ଜୋର ଧରିଥିଲା ତାଙ୍କ କ୍ୟାରିୟର। ରାତି 9ଟାରେ ପ୍ରସାରିତ ଦ ନ୍ୟୁଜ୍ ଆୱାର ପ୍ରୋଗ୍ରାମ ତାଙ୍କୁ ଘରେ ଘରେ ପରିଚିତ କରାଇଥିଲା। ଏହି ପ୍ରୋଗ୍ରାମରେ ବଡ଼ ବଡ଼ ନେତା, ମନ୍ତ୍ରୀଙ୍କୁ ମଞ୍ଚ ଦେଇ ସବୁ ପ୍ରକାରର ପ୍ରଶ୍ନ ବିନା ଦ୍ୱିଧାରେ ସେ ପଚାରି ପାରୁଥିଲେ ଏବଂ ତାଙ୍କ ପ୍ରଶ୍ନ ମାଧ୍ୟମରେ ଦେଶବାସୀଙ୍କୁ ଉତ୍ତର ଦେବା ଶୈଳୀ ତାଙ୍କୁ ପପୁଲାର କରାଇଥିଲା। ପୁରା ଭାରତ ସମେତ ଦୁନିଆର ବଡ଼ ସାମ୍ବାଦିକଙ୍କ ଭିତରେ ତାଙ୍କ ନାଁ ଟପ୍ରେ ଆସିବାରେ ଲାଗିଲା। ଏଥିସହ Frankly Speaking with Arnab special program ମଧ୍ୟ ସେ ହୋଷ୍ଟ କରୁଥିଲେ। ପିଏମ୍ ନରେନ୍ଦ୍ର ମୋଦି, ହିଲାରୀ କ୍ଲିଣ୍ଟନ, ବେନଜିର ଭୁଟୋ, ଦଲାଇ ଲାମା, ସୋନିଆ ଗାନ୍ଧୀ, ପରଭେଜ ମୁଶରଫ, ରାହୁଲ ବଜାଜଙ୍କ ଭଳି ଅନେକ ପ୍ରସିଦ୍ଧ ଲୋକଙ୍କ ଇଣ୍ଟରଭ୍ୟୁ ସେ ନେଇସାରିଛନ୍ତି। 2002ରେ ସେ Combating Terrorism: The Legal Challenge ପୁସ୍ତକ ପ୍ରକାଶ କରିଥିଲେ, ଯାହା ବହୁତ ଫେମସ୍ ହୋଇଥିଲା। ପୁରା ଦେଶବାସୀ ଅର୍ଣ୍ଣବଙ୍କ କଥା କହିବାର କଳା ଦେଖି ତାଜୁବ ହୋଇଯାଇଥିଲେ ଏବଂ ଏହାକୁ ବେଶ୍ ପସନ୍ଦ ମଧ୍ୟ କରିବାରେ ଲାଗିଥିଲେ। ଲୋକଙ୍କ ସମେତ ବହୁ ବୁଦ୍ଧିଜୀବୀ, ସାମ୍ବାଦିକଙ୍କ ସେ ପ୍ରିୟ ଆଙ୍କର ବନିଯାଇଥିଲେ। ବିନା ଡରରେ ଅତି ସମ୍ବେଦନଶୀଳ ବିଷୟବସ୍ତୁ ଉପରେ ସେ ଆତ୍ମବିଶ୍ୱାସରେ ଭରପୁର ଢଙ୍ଗରେ ଡିବେଟ୍ କରିପାରନ୍ତି। କିନ୍ତୁ ପରେ ସେ ଟାଇମ୍ସ ନାଓ ଛାଡ଼ି ଦେଇଥିଲେ। ବିଭିନ୍ନ ଆଡ଼ୁ ତାଙ୍କ ଉପରେ ଚାପ ପଡ଼ିବାରୁ ସେ ଏହି ଚ୍ୟାନେଲ ଛାଡ଼ି ଦେଇଥିବା ଚର୍ଚ୍ଚା ଜୋର ଧରିଥିଲା। 2017 ମେରେ ସେ ନିଜର ଏକ ଟିଭି ଚ୍ୟାନେଲ ଖୋଲିଛନ୍ତି, ଯାହାର ନାଁ ରହିଛି ରିପବ୍ଲିକ ଟିଭି। ସେଥିରେ ସେ managing director, editor in chief ଏବଂ କୋ ଫାଉଣ୍ଡର ରହିଛନ୍ତି। ମାତ୍ର ସପ୍ତାହେ ଭିତରେ ତାଙ୍କ ଚ୍ୟାନେଲ ଭାରତରେ ଇଂଲିଶ ନ୍ୟୁଜ୍ ଚ୍ୟାନେଲ ତାଲିକାରେ ପ୍ରଥମରେ ରହିଥିଲା। କିନ୍ତୁ ମଝିରେ ଅର୍ଣ୍ଣବ ବେଶ୍ ସମାଲୋଚନାର ଶିକାର ମଧ୍ୟ ହୋଇଥିଲେ। ଦେଶର ପ୍ରକୃତ ସମସ୍ୟା ଉପରେ ସେ ଆଲୋଚନା କରୁନଥିବା ଅନେକ ଅଭିଯୋଗ ଉଠାଇଥିଲେ। ଅନେକ ଥର ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଆସିଛି। ଏପରିକି ନିକଟରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ମଧ୍ୟ ସେ ଅଭିଯୋଗ କରିଥିଲେ। କିନ୍ତୁ ଏହାର ପ୍ରଭାବ ସେ ତାଙ୍କ କାମ ଉପରେ ପଡ଼ିବାକୁ ଦେଇନାହାନ୍ତି। ପୂର୍ବ ଭଳି ତାଙ୍କ ଆଟିଟ୍ୟୁଡକୁ ସେ ବଜାୟ ରଖିଛନ୍ତି। "ପୂଛତା ହେ ଭାରତ" ନାରାରେ ଅର୍ଣ୍ଣବଙ୍କ ସାକ୍ଷାତକାର ପ୍ରୋଗ୍ରାମ ତାଙ୍କ ଫ୍ୟାନ୍ ତଥା ଦେଶବାସୀଙ୍କୁ ପ୍ରଲୋଭିତ କରିପାରିଛି। ନ୍ୟୁଜ୍ ପ୍ରସାରଣର ଆଧୁନିକ ଶୈଳୀ ଉପରୁ ଅନେକ ମୁହଁ ଫେରାଉଥିବା ବେଳେ ଏହି ବେଷ୍ଟ ଆଙ୍କର କିନ୍ତୁ ତାଙ୍କ ଦର୍ଶକଙ୍କୁ ନିଜ ଆଡ଼କୁ ଢଳାଇ ରଖିବାରେ ସମର୍ଥ ହୋଇପାରିଛନ୍ତି।